ମାଲକାନଗିରି ଜିଲ୍ଲାର ମଦନପୁର ରାମପୁରରେ ଫାଇଲେରିଆକୁ ନେଇ ଚାଲିଛି ସଚେତନତା କାର୍ଯ୍ୟକ୍ରମ। ସ୍ୱାସ୍ଥ୍ୟ କେନ୍ଦ୍ରରେ ଫାଇଲେରିଆ ରୋଗର ନିରୂପଣ କରିବା ପାଇଁ ରକ୍ତ ନମୁନା ସଂଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କଳାହାଣ୍ଡି ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଜିଲ୍ଲାର ସମସ୍ତ ବ୍ଲକରେ ବିଭିନ୍ନ ଗ୍ରାମରେ ଏହି କାର୍ଯ୍ୟକ୍ରମ ହୋଇଛି। ଗ୍ରାମର 20 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। सूचना अनुसार रक्त परीक्षा पर रोग चिह्नट हेले सामूहिक औषध बंटन हो शेषे ग्रामर समस्त जनसाधारण को फाइलेरिया विषय बुझाई सचेतनता करा जायतिला। ब्यूरो रिपोर्ट सर्वसाधारण न्यूज़।